ବୁଦ୍ଧି ପରୀକ୍ଷା। କୃଷ୍ଣନଗରର ରାଜା ଥରେ ଜାଣିବାକୁ ଚାହିଁଲେ ଯେ ତାଙ୍କର ପାଖରେ ଚଳୁଥିବା ଲୋକମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ବୁଦ୍ଧିମାନ କିଏ? ତେଣୁ ସେ ତାଙ୍କର ପରିଷଦବର୍ଗ, ଦରବାରର ଲୋକ ଓ ଚାକର ବାକରଙ୍କୁ ସୁଦ୍ଧା ଡାକି କହିଲେ, ଯଦି ମୁଁ ତୁମମାନଙ୍କୁ ମୋ ସହିତ ନିଆଁରେ ଡେଇଁବାକୁ କହିବି, ତେବେ ତମେ କ'ଣ ଡେଇଁ ପଡ଼ିବ? ଅଥବା ମୋ ସହିତ ସାଗର ଭିତରେ ଝାସ ଦେବାକୁ କହିଲେ ତୁମେ ସେୟା କରିବ? ରାଜାଙ୍କ ପ୍ରଶ୍ନ ଶୁଣି ସମସ୍ତେ ପରସ୍ପରର ମୁହଁ ଚାହିଁଲେ ଓ ଉତ୍ତର ଖୋଜିଲେ। ଶିବରାଜ ନାମକ ଜଣେ ବ୍ୟକ୍ତି ଠିଆ ହୋଇ କହିଲା, ମହାରାଜ, ମୁଁ ଆପଣଙ୍କ ସହିତ ନିଆଁ ଭିତରକୁ ଡେଇଁ ପାରିବି, କିନ୍ତୁ ସମୁଦ୍ର ଭିତରକୁ ନୁହେଁ। ସେଥିପାଇଁ ମୋତେ 15 ଦିନ ଲାଗିବ। ଅଳ୍ପ ହସି ରାଜା କହିଲେ, ତୁମେ ନିଆଁକୁ ଡେଇଁପାରିବ, କିନ୍ତୁ ସମୁଦ୍ରକୁ ଡେଇଁବା ପାଇଁ ମନ ସ୍ଥିର କରିବାକୁ 15 ଦିନ ଲାଗିବ। ଇଏ କିପରି କଥା? ଶିବରାଜ କହିଲା, କ୍ଷମା କରନ୍ତୁ ମହାରାଜ, ମୋର ଘର ଦ୍ୱାରା ସ୍ତ୍ରୀ ପିଲା ଅଛନ୍ତି। କିଛି ଦିନ ବଞ୍ଚିବାକୁ ବି ଚାହେଁ, ସେଥିପାଇଁ ଏପରି କହିଲି। ନିଆଁକୁ ଡେଇଁଲେ ଆପଣ ସୁରକ୍ଷିତ ରହିବେ, ମୁଁ ମଧ୍ୟ ସୁରକ୍ଷିତ ରହିବି। କିନ୍ତୁ ସମୁଦ୍ରକୁ ଡେଇଁଲେ ଆପଣ ପହଁରି ପଳେଇ ଆସିବେ, ମୁଁ ତ ସେତକ ଜାଣେ ନାହିଁ, ବୁଡ଼ି ମରିବି। ତେଣୁ 15 ଦିନ ସମୟ ମାଗିଲି ସନ୍ତରଣ ବିଦ୍ୟାଟି ଶିଖିଯିବା ପାଇଁ। ଶିବରାଜର ଉତ୍ତର ଶୁଣି ରାଜା ହସି ପକାଇଲେ। ତାପରେ ଶିବରାଜକୁ ହିଁ ରାଜା ସର୍ବାପେକ୍ଷା ବୁଦ୍ଧିମାନ ବୋଲି ଘୋଷଣା କରି ପୁରସ୍କାର ଓ ମାନପତ୍ର ପ୍ରଦାନ କଲେ।